ଚାଷୀଙ୍କୁ ବିଲରେ ସୁବିଧାରେ ପାଣି ଯୋଗାଇ ଦେବା ଲକ୍ଷ୍ୟରେ ପାଣି ପଞ୍ଚାୟତ ଗଠିତ ହୋଇଛି, ଯାହା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। ମାତ୍ର ସଠିକ୍ ପରିଚାଳନା ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯାଇ ନିର୍ମିତ ହେଉଥିବା ଏହି ପାଣି ପଞ୍ଚାୟତ ତାହାର ଲକ୍ଷ୍ୟରୁ ବିଚ୍ୟୁତ ହେଉଛି। ଏଭଳି ଏକ ନଗ୍ନ ନମୁନା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସିଙ୍ଗାପୁର ପଞ୍ଚାୟତ ମା ଚଣ୍ଡି ପାଣି ପଞ୍ଚାୟତଠାରେ। 2017 ମସିହାରେ 62 ଜଣ ଚାଷୀଙ୍କ କ୍ଷେତ୍ରକୁ ଜଳସେଚନ ଲକ୍ଷ୍ୟ ନେଇ ମୋଟାମୋଟି 14 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିଲା ଏହି ପାଣି ପଞ୍ଚାୟତ। ନିର୍ମାଣ ସମୟରେ ପମ୍ପ ହାଉସ୍ ତିଆରି ହୋଇଥିବା ବେଳେ ବୃହତ ସଂଯୋଗ ମଧ୍ୟ କରାଯାଇଥିଲା। ହେଲେ ନିର୍ମିତ ହେବା ଦିନଠାରୁ ଏହା ଗୋଟିଏ ଦିନ ବି ଚାଷୀଙ୍କ କ୍ଷେତ୍ରକୁ ପାଣି ଯୋଗାଇ ପାରିନି। ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ଚାଷୀ, ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା। ଏଇ ତ ଚାଷୀ ଜିନିଷଟା ତିଆରି ହେଲା, ଭଲ ମନ୍ଦ ହେଲା, ମାନେ କୌଣସି ଲୋକଙ୍କର ଏଠି ଦେଖା ନାହିଁ, ଦର୍ଶନ ନାହିଁ, କି ଚାଷୀ ବି ଏକାଠି ହେଲେ ନାହିଁ, କି ଜିନିଷ ତିଆରି କଲେ ନାହିଁ, ଆଣିକିନି ଜିନିଷକୁ ଛିଡ଼ା କରିଦେଲେ, ପାଣି ଯୋଗେ ପାଇନୁ ନଉ, ଆମେ ଫସଲ ଫୁସଲା କିଛି କରିପାରିନୁ ନଉ, କି ଏ ଜିନିଷ ଚାଲୁ କରେଇଲେନି। ବର୍ତ୍ତମାନ ଏଇକିନା ଇଏ ଜିନିଷ ଯାହା ହେଉଛି ମାନେ ଟାଉଟର କରିକି ଖାଇକିନି ଭୂତାବାଳା ହେଇକିରି ବସିଛନ୍ତି। ଆଜ୍ଞା, ଆପଣଙ୍କ କତିକି ଆମେ ତ ଯାଇପାରୁନୁ, କି ଆମେ ମୂର୍ଖ ଲୋକ କିଛି ଜାଣିପାରୁନୁ। ଏମାନେ ଏଇ ଏଇ ଜିନିଷକୁ କରିକିରି ଖାଇ ଖୁଇକି ଦେଇକିରି ବର୍ତ୍ତମାନ ବସିଛନ୍ତି। ଆମେ ଗରିବ ଲୋକ, ସାଧାରଣ ଲୋକ, ଚାଷୀ ମିଳିଆ ଆମେ ମରିଯାଉଛୁ। 5 ମିଟର ତିଆରି ହେଇଛି କିନ୍ତୁ କାର୍ଯ୍ୟକାରୀ କିଛି ହେଇନି। ଆଉ ଆମେମାନେ ଆଉ କ'ଣ କରିବୁ, ପଇସା ପତ୍ର ଆଣିକି ସବୁ ଖାଇ ଖୁଇ ଗଲେ। ଆଉ ଏହି ଲକ୍ଷାଧିକ ଟଙ୍କା ବ୍ୟୟରେ ବୋରିଂ ମଧ୍ୟ କରାଯାଇନି। ଠିକାଦାର ଏହାକୁ ତରବରିଆ ଭାବେ ନିର୍ମାଣ କରି ଏହାର ଅର୍ଥରାଶିକୁ ନେଇ ଛୁ ମାରିଛି। ସିଙ୍ଗାପୁରରୁ ଦୀପ୍ତିମୟ ନାୟକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।